ଗୌରହରି ଦାସଙ୍କ ଲିଖିତ କଥାଟିଏ ପୁସ୍ତକର ଦ୍ୱିତୀୟ କାହାଣୀ ଅନୁଭବ। ସବୁ ମଣିଷଙ୍କ ପାଇଁ ସମ୍ପର୍କର ଦୁଇଟି ଖାତ ଥାଏ। ଗୋଟିଏ ଖାତ ଥାଏ ଆମେ କେଉଁ କେଉଁମାନଙ୍କୁ ଜୀବନରେ ଗୁରୁତ୍ୱ ଦେଉଛନ୍ତି, କେଉଁମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା ଚଳାଉଛନ୍ତି ଅନବରତ, କେଉଁମାନଙ୍କୁ ପ୍ରଭାବିତ କରିବା ପାଇଁ ଆମେ ନାନା ଫନ୍ଦି ଫିକର କରୁଛନ୍ତି। ଏହି ଖାତାଠୁ ସମ୍ପୂର୍ଣ୍ଣ ଅଲଗା ଦ୍ୱିତୀୟ ଖାତାଟି। ସେ ଖାତାରେ ଥାଏ ଆଉ କିଛି ଲୋକଙ୍କ ନାଁ ଯେଉଁମାନେ ଜୀବନସାରା ଆମକୁ ଖୁବ୍ ଗୁରୁତ୍ୱ ଦେଇ ଆସିଥାନ୍ତି। ଆମର ଖୁସି ଓ ଆମର ସୁଖ ଶାନ୍ତି ପାଇଁ ନିଜ ନିଜର ଛୋଟ ଛୋଟ ଆନନ୍ଦକୁ ମୁରୁଛି ଦେଇଥାନ୍ତି। ଆମେ କିନ୍ତୁ ଯେଉଁମାନଙ୍କୁ ଗୁରୁତ୍ୱ ଦେଇ ଚାଲିଥାଉ ଜୀବନସାରା କେବଳ ସେଇମାନଙ୍କର କଥା ହିଁ ଭାବି ସମୟ ବିତେଇ ଦେଉ। ତେଣୁ ଆମକୁ ଗୁରୁତ୍ୱ ଦେଉଥିବା, ଆଦର କରୁଥିବା ଓ ଅଯାଚିତ ଭାବେ ସ୍ନେହ ଶ୍ରଦ୍ଧା ଢାଳି ଦେଉଥିବା ମଣିଷମାନଙ୍କୁ ଥରୁଟେ ଚାହିଁବା ଲାଗି ସୁଦ୍ଧା ଆମର ସମୟ ନଥାଏ। ଅଥଚ ଯେଉଁମାନଙ୍କୁ ଆମେ ଜୀବନ ସାରା ମୁଣ୍ଡରେ ମୁଣ୍ଡେଇ ବୁଲୁଥାଉ ସେମାନେ କ'ଣ ସତରେ ଆମ ବିପଦ ବେଳେ ଆମ ପଛରେ ଠିଆ ହୁଅନ୍ତି? ଗଧଟିଏ ଦିନେ କାମ କରୁ କରୁ ମାଲିକର ଚାଷ ଜମି ମଝିରେ ଥିବା ପରିତ୍ୟକ୍ତ କୂଅ ଭିତରେ ପଡ଼ି ଖୁବ୍ ଚିତ୍କାର କଲା। ତା ଚିତ୍କାର ଶୁଣି ମାଲିକ ଧାଇଁ ଆସି ଏ ଘଟଣା ଦେଖିଲା। ତା ମନକୁ ନୂଆ ଗୋଟେ ଯୁକ୍ତି ଆସିଲା। ସେ ଭାବିଲା ଏ ପରିତ୍ୟକ୍ତ କୂଅଟା ପୋତା ହେବାର ଥିଲା। ଗଧଟା ବି ବୁଢ଼ା ହୋଇଯାଇଛି, ତେଣୁ ଗଧଟାକୁ ୟା ଭିତରେ ପୋତି ଦେଲେ ଦୁଇଟା କାମ ଏକା ସାଙ୍ଗରେ ହୋଇଯିବ। ଏଇଆ ସ୍ଥିର କରି ସେ ଯାଇ ଗାଁରୁ 2 ଜଣ ଲୋକଙ୍କୁ ଡାକି ଆଣି କହିଲା, ମାଟି ପକାଅ। ମାଲିକର ଚିନ୍ତା ସମ୍ପର୍କରେ ଅଜ୍ଞ ଗଧଟି ଭାବିଲା ତାର ଉଦ୍ଧାର ଲାଗି ନିଶ୍ଚୟ କିଛି ବ୍ୟବସ୍ଥା ଚାଲିଛି। ସେ କୃତଜ୍ଞତାରେ ବୋବାଇଲା। କିଛି ସମୟ ପରେ କ'ଣ ଭାବି କେଜାଣି ଗଧଟି ନୀରବ ହୋଇଗଲା। ମାଲିକ ଭାବିଲା ଗଧଟା ବୋଧହୁଏ ମାଟିରେ ପୋତି ହୋଇଗଲାଣି। ଧୀରେ ଧୀରେ କୂଅଟା ପୋତି ହୋଇଗଲା। ତାପରେ ସେ ଆସନ ସଞ୍ଜ ଅନ୍ଧାର ଭିତରେ ମାଲିକଟି ଯାହା ଦେଖିଲା ତହିଁରେ ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲା ନାହିଁ। ଗଧଟା ପୋତା ଯାଉଥିବା ମାଟି ଗଦା ଉପରେ ପାଦ ଦେଇ କୂଅ ବାହାରକୁ ବାହାରି ଆସିଥିଲା। ଏହାପରେ ଗଧ ଓ ମାଲିକଙ୍କ ଭିତରେ କିଛି କଥାବାର୍ତ୍ତା ହେଲା କି ନାହିଁ ଜଣା ନାହିଁ। କିନ୍ତୁ ଗଧଟି ଯେତେବେଳେ ଅନୁଭବ କଲା ଯେ ଜୀବନସାରା ସେ ଯାହାକୁ ଗୁରୁତ୍ୱ ଦେଇ ଆସିଥିଲା ସେହି ମାଲିକଟି ଅସଲ ସମସ୍ୟା ବେଳେ ତାକୁ ଉଦ୍ଧାର ନ କରି ଓଲଟି ମାରିଦେବାକୁ ଚାହୁଁଛି, ସେତେବେଳେ ସେ କିଛି କହିବା ଅନାବଶ୍ୟକ ମନେଥିଲା। ତାପରେ ସେ ନିଜର ସର୍ବଶେଷ ବୁଦ୍ଧି ଖଟେଇ କୂଅ ପୋତିବା ପାଇଁ ପଡ଼ୁଥିବା ପ୍ରତ୍ୟେକ ଝୋଡ଼ି ମାଟି ଉପରେ ପାଦ ଥାପି ଉପରକୁ ଉଠି ଆସିଥିଲା ଓ ନିଜର ଜୀବନ ବଞ୍ଚାଇ ପାରିଥିଲା।